ଚମତ ହତ ଚମତ। ସବୁ ବର୍ଷ ରଥଯାତ୍ରା ଜୁଲାଇ ମାସରେ ପଡ଼େ, ଏଥର କ'ଣ ଜୁନ୍ ମାସରେ ପଡ଼ିଛି? ଆଜି ତ ରଥଯାତ୍ରା, ଚାଲୁନା ଏଥର ରଥଯାତ୍ରା ଦେଖି ଯିବା। ମା, ମୁଁ ତମ ସାଥିରେ ରଥଯାତ୍ରା ଦେଖିବାକୁ ଯିବି ଆଉ ରଥ ଟାଣିବି। ତୁ ରଥ ଟାଣିବାକୁ ଯିବୁ? ଆଲୋ ତୋ ମୁଣ୍ଡକୁ ତ ତୋ ହାତ ପାଉନି, ଆଉ ଦୌଡ଼ାକୁ କ'ଣ ହାତ ପାଇବ? କହିଲା କ'ଣ ମୁଁ ରଥ ଟାଣିବାକୁ ଯିବି। ହଁ ମୁଁ ଯିବି। ମୁଁ ସବୁଦିନ ଜଗନ୍ନାଥକୁ ପୂଜା କରୁଛି। ଜେଜେ ମୁଁ ଯିବି। ଆଲୋ ବୋପାଲୋ, ରଥଯାତ୍ରାରେ ବହୁତ ଗହଳି, ଲକ୍ଷ ଲକ୍ଷ ଲୋକ। ତୁ ଛୋଟ ପିଲାଟା ବା, ଗହଳିରେ ରହିପାରିବୁନୁ। ଆଲୋ ମନ ଦୁଃଖ କରନା, ତୁ ବଡ଼ ହେଇଗଲା ପରେ ଆମେ ସମସ୍ତେ ମିଶିକି ରଥଯାତ୍ରା ଦେଖିବା ପାଇଁ ଯିବା। ଜଗା, ଆଜି ତ ରଥଯାତ୍ରା। ମୁଁ ଛୋଟ ପିଲା ବୋଲି ମତେ କେହି ନେଇକି ଯାଉନାହାନ୍ତି। ଜଗା, ମୁଁ ତମକୁ ଦେଖିବାକୁ ଚାହୁଁଛି, ତମ ରଥ ଟାଣିବାକୁ ଚାହୁଁଛି। ତମେ ଶୁଣୁଛନ୍ତି ଜଗା? ହରି ବୋଲ, ଜୟ ଜଗନ୍ନାଥ। ଏ ସାଉଣ୍ଡ କୋଉଠୁ ଆସୁଛି? ହରି ବୋଲ, ଜୟ ଜଗନ୍ନାଥ। ଜଗା, ତମେ ରଥ ନେଇକି ଆସିଛ ମୋ ପାଇଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଜୟ ହେଉ। ହେ ଜଗନ୍ନାଥ, ତମେ ମୋ ଡାକ ଶୁଣିଥିବାରୁ ତମକୁ କୋଟି କୋଟି ଧନ୍ୟବାଦ।